ବୁଝିଲୁ ଦେଇ ଚାହା କଲୁଣି? ନା ଚାହା କରିନି। ଚାହା ଟିକେ କରୁନୁ, ବହୁତ ଜୋର ଥଣ୍ଡା ଲାଗୁଛି ପିଇବା। ହଁ ହଁ ତୁ ଠିକ କଥା କହିଛୁ। ମୁଁ ଟିକେ ଚାହା କରିଦଉଛି, ଚାହା ସହିତ ଗରମ ଗରମ ପକୁଡି କରିଦଉଛି, ଆମେ ସାଙ୍ଗ ହେଇ ଖାଇବା ଆଉ। ଆରେ ଗୋଟେ ମିନିଟ୍ ରହ, ତତେ ପଚାରିକି କହୁଛି। ଟିକେ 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 ଖାଲି ରହ। ଆରେ ବୁଝିଲୁ ଆଶା, ସାଙ୍ଗମାନେ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଏଇ ମ ଚିକେନ ଫିଷ୍ଟ। ହଁ ଯାଅ। ଆରେ ଟିକେ ଲାଇନରେ ରହ, ଖାଲି ବ୍ୟସ୍ତ ହାଲୋ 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 ଅପେକ୍ଷା ଜମା ନାହିଁ। ଆରେ ବୁଝିଲୁ ଆଶା, ଫେରିବାକୁ ବି ଟିକେ ଲେଟ୍ ହେଇଯିବ। ହଁ ତ କହିଲି ଯାଅ, ଯାଉନା। ଆରେ ସେଇଠି ମଦ ପାଣିର ବି ବ୍ୟବସ୍ଥା ହେଇଛି, ଯିବି କଣ କହୁଛୁ? ହଁ ଯାଅ, ମୁଁ ତ କହିଲି ତମେ ଯାଅ। ଆଉ କଣ ଲେଖିକି ଦେବି ନା କଣ କାଗଜ କଲମରେ? ଆରେ ତମେ ମାନେ କଣ କରୁଛ କର, ମୁଁ ଯାଇପାରିବିନି ହେଲା। ଆଚ୍ଛା ବିନୟ ଭାଇ, ତମେ ନା ବହୁତ ରଙ୍ଗ ଦେଖାଉଛ। ଦେଇ ତ ତମକୁ କହିଲା ତମେ ଯାଅ, ତମେ ନା ନା କାହିଁକି କହୁଛ କହିଲ? ହଇରେ ଶଳା। କଣ କହିଲ? ନାଇଁ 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 ଶଳା ବାବୁ, ବୁଝିଲୁ ନା, ଇଏ ଯୋଉ ହଁ କହୁଛି ନା, ୟା ହଁ ଭିତରେ ନାଟା କେବଳ ମୁଁ ଦେଖିପାରୁଛି। ତୁ ଦେଖିପାରିବୁନୁ? ଗୋଟେ ବିବାହିତ ଲୋକ ତା ସ୍ତ୍ରୀର ହଁ ରେ ନା ଦେଖି ପାରିଥାଏ। ତୁ ଏସବୁ କଥା ବିଲକୁଲ ବୁଝିପାରିବୁନୁ, କାହିଁକି ନା ତୁ ଏଯାଏଁ ବାହା ହେଇନୁ। ତୁ କଣ ମୋ ଦୁଃଖ ବୁଝିପାରିବୁ? ହଉ ଛାଡ, ଛତୁଆ ଖାଇଯାଉ, ଶୋଇପଡିବି ଆଉ କଣ କରିବା।